ଲ୍ୟାଣ୍ଡଫୋର୍ ଜବ୍ ସ୍କାମ୍ ମାମଲାରେ ରାଲୁ ପରିବାରକୁ ଆଶ୍ୱସ୍ତି। ଲାଲୁଙ୍କ ସମେତ ରାବିଡ଼ି ଦେବୀ ଝିଅ ମିଶା ଭାରତୀଙ୍କୁ ମିଳିଲା ବେଲ୍, 50,000 ଟଙ୍କା ବେଲ୍ ବଣ୍ଡ ସହିତ ସର୍ତ୍ତମୂଳକ ଜାମିନ ଦେଲେ ଦିଲ୍ଲୀ ରାଉଜ ଜାମିନୀ କୋର୍ଟ। 29 ମାର୍ଚ୍ଚରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍, ଗୋବରୀ ନଦୀ ବାଇପାସ୍ ରାସ୍ତାରେ ସେତୁରେ ଚାଲିଥିଲା କାମ, ପିଲାର ସହ 100 ମିଟର ପିଲାର ଭୁଶୁଡ଼ିଲା। 108 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରୁଛି ପୂର୍ତ୍ତ ବିଭାଗ। ଦଶଦଫା ଦାବିରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ପିକେଟିଂ କରି ପ୍ରତିବାଦ। ଏନ୍ଏଚ୍ ସହିତ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତା ଅବରୋଧ, ବସ୍ଷ୍ଟାଣ୍ଡରେ ଅଟକିଛି ଶହ ଶହ ଗାଡ଼ି, ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ। 1,26,00,000 ଟଙ୍କାର ଗଞ୍ଜେଇ ଜବତ, ମାଛକୁଣ୍ଡ ଏବଂ ଲମତାପୁର ପୋଲିସର ମିଳିତ ଚଢ଼ାଉ। ଖଡ଼ାପୁଟ ଗାଁର ଜଣଙ୍କ ଘରେ ଗଚ୍ଛିତ ଥିବା 89 ବସ୍ତା ଗଞ୍ଜେଇ ଜବତ, ମିଳିଛି 1260 କେଜି ଗଞ୍ଜେଇ, ଘର ମାଲିକ ଫେରା। ଆଜିଠୁ ବିଜିବ ଓଡ଼ିଶା, ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। 18 ଯାଏ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ବହିବ ପବନ। ବର୍ଷା ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ।